ଖରା ଦିନେ ଟିକି ଚଢ଼େଇର ଆଖୁରସ ଦୋକାନରୁ ବହୁତ ଲାଭ ହୋଇଥିଲା। ହେଲେ ଏବେ ବର୍ଷାର ମୌସୁମୀ ଆସିଯାଇଥିଲା। ସେଥିପାଇଁ ଟିକି ଚଢ଼େଇ ନିଜ ଆଖୁରସ ଦୋକାନକୁ ବନ୍ଦ କରି ପକୁଡ଼ି ଦୋକାନ ଆରମ୍ଭ କରେ। ପକୁଡ଼ି ତିଆରି କରିବାକୁ ଯାହା ସାମଗ୍ରୀ ଦରକାର ଟିକି ସିଲୁ ଚଢ଼େଇ ଦୋକାନରୁ ନିଏ। ସିଲୁ ଚଢ଼େଇର ଦୋକାନ ବି ବହୁତ ଭଲରେ ଚାଲେ। ସିଲୁ ତାର ଭାଇ ଗୋଲୁକୁ ସାଇଡ୍ ବିଜନେସ୍ ହିସାବରେ ଏକ ବେସନ ଦୋକାନ ଚଳେଇବାକୁ ଦେଇଥିଲା। ହେଲେ ଗୋଲୁ ବହୁତ ଅଳସୁଆ ଆଉ କାମଚୋର ଥିଲା। ସେ ସବୁବେଳେ ଦୋକାନରେ ବିକ୍ରି କରିବା ବଦଳରେ ଶୋଇକି ରୁହେ। ସେଥିପାଇଁ ସିଲୁକୁ ହିଁ ଦୁଇଟା ଦୋକାନ ସମ୍ଭାଳିବାକୁ ପଡ଼େ। ଟିକିର ପକୁଡ଼ି ଦୋକାନ ବହୁତ ଭଲରେ ଚାଲେ। ନିଜ ଜଙ୍ଗଲ ସହିତ ପାଖ ଜଙ୍ଗଲରୁ ମଧ୍ୟ ପକ୍ଷୀମାନେ ଆସି ଟିକିର ଟେଷ୍ଟି ପକୁଡ଼ି ଖାଉଥିଲେ। ଆରେ ବା ଟିକି, ତୋ ପକୁଡ଼ିରେ ତ ଯାଦୁ ଅଛି। ବର୍ଷା ପାଗରେ ମଜା ଆସିଗଲା। ଧନ୍ୟବାଦ ଝୁମୁରି। ଏଇ ନିଅ ଆଉ ଦିଟା ମୋ ତରଫରୁ ଫ୍ରିରେ। ଟିକିର ଦୋକାନ ଭଲ ଚାଲୁଛି, ହେଲେ ମୋ ଦୋକାନକୁ ତ କେହି ଆସୁନାହାନ୍ତି। ମୁଁ ବି ଯାଉଛି ଏ ମକା ଦୋକାନ ବଦଳରେ ପକୁଡ଼ି ଦୋକାନ ଖୋଲିବି। ମୋ ଦୋକାନ ତାଠୁ ବି ଭଲ ଚାଲିବ, ଆଉ ତା ଦୋକାନ ବନ୍ଦ ହେଇଯିବ। ଥରେ ଟିକି ଚଢ଼େଇକୁ ବେସନ ଦରକାର ଥିଲା। ଟିକି ସବୁବେଳେ ଗୋଲୁ ଦୋକାନରୁ ବେସନ କିଣେ। ସବୁଦିନ ଭଳି ଆଜି ବି ଟିକି ଗୋଲୁର ଦୋକାନକୁ ବେସନ କିଣିବାକୁ ଆସିଥିଲା। ଗୋଲୁ ଗୋଲୁ, କ'ଣ ଆଜି ଦୋକାନ ଖୋଲିବୁନି? କେତେ ଶୋଉଛୁ ଯେ? ସେତିକି ବେଳେ ସେଠାକୁ ସିଲୁ ଆସିଯାଏ। କ'ଣ ଦରକାର ଟିକି? ତତେ କ'ଣ ଗୋଲୁ ବେସନ ଦେଉନାହିଁ? କେତେବେଳୁ ତ ଡାକୁଛି, ହେଲେ ସେ ଶୋଇ ରହିଛି। ନିଦ ଭାଙ୍ଗିଲେ ତ ଦବ ନା। ଦେଖୁନ କେମିତି ଶୋଇ ରହିଛି, ଯେମିତି ସମୁଦ୍ରରେ ନିଆଁ ଲିଭେଇବାକୁ ଯାଇଥିଲା। ଏବେ ତୁମେ ହିଁ ଦେଇଦିଅ ମୋତେ, ମୋର ଦୋକାନ ଖୋଲିବାକୁ ଡେରି ହେଉଛି। ତୁ ରହ, ମୁଁ ତାକୁ ଡାକୁଛି। ଗୋଲୁ, ଏ ଗୋଲୁ, ଆରେ ଉଠେ। ସିଲୁ ଗୋଲୁକୁ ନିଦରୁ ଉଠେଇବାକୁ ଚେଷ୍ଟା କରେ, ହେଲେ ଚେଇଁ ଶୋଇଥାଏ ଯିଏ ତାକୁ ଉଠେଇବ କିଏ? ସିଲୁ ଗୋଲୁ ଉପରେ ଥଣ୍ଡା ପାଣି ଢାଳି ଦିଏ। ଗୋଲୁର ନିଦ ଭାଙ୍ଗି ଯିବାରୁ ସେ ବହୁତ ରାଗିଯାଏ। ତୁମେ ଏମିତି କ'ଣ ପାଇଁ କଲ ଭାଇ? ତୁମେ କ'ଣ ଦେଖିପାରିଲନି ମୁଁ ଶୋଇଥିଲି? ଟିକେ ଆଖି ବଡ଼ କରି ଦେଖେ, ସୂର୍ଯ୍ୟ ଆସି କୋଉଠି ହେଲେଣି, ହେଲେ ତୁ ଏଯାଏ ଶୋଇ ରହିଛୁ। ଟିକି କେତେବେଳୁ ବେସନ ମାଗୁଛି, ଯା ଟିକିକୁ ବେସନ ଦେଇଦେ। ଗୋଲୁ ରାଗିକି ଟିକିକୁ ବେସନ ଦିଏ। ତତେ ଏତେ ରାଗିବା ଦରକାର ନାହିଁ। ମୋ ପରିଶ୍ରମରେ ହିଁ ତତେ ମୁଁ ଏ ଦୋକାନ ଦେଇଛି, ହେଲେ ତୋ ଦ୍ୱାରା ଏତିକି ବି ସମ୍ଭାଳି ହେଉନି। ସିଲୁ ଗୋଲୁକୁ ଟିକିର ସାମ୍ନାରେ ହିଁ ଗାଳି କରେ। ସାନ ହେଲି ବୋଲି ମୋର କ'ଣ ସମ୍ମାନ ନାହିଁ? ସବୁବେଳେ ସମସ୍ତଙ୍କ ଆଗରେ ମୋତେ ବେଜିତ୍ କରୁଛନ୍ତି। ଏବେ ମୁଁ ମୋ ନିଜ ବ୍ୟବସାୟ ଆରମ୍ଭ କରିବି। ଏମିତି କହି ଗୋଲୁ ସେଠାରୁ ଚାଲି ଆସେ। ରାଗିକି ତ ମୁଁ ସେଠାରୁ ଚାଲି ଆସିଲି, ହେଲେ ମୁଁ କରିବି କ'ଣ? ସେତିକି ବେଳେ ଗୌରୀ ଗୋଲୁକୁ ଡାକେ। ଗୋଲୁ, ଆରେ ଏ ଗୋଲୁ, କ'ଣ ଏକା ଏକା ଗପୁଛୁ? ଏଠିକୁ ଆସିଲୁ। କ'ଣ ହେଲା ଗୌରୀ ଦିଦି, ତମେ ମୋତେ ଡାକିଲ କ'ଣ ପାଇଁ? ରହିଯା, ତତେ ମୋର କିଛି ଜଣେଇବାର ଅଛି। ଏତିକି କହି ଗୌରୀ ଘର ଭିତରକୁ ଯାଏ, ଆଉ ଗୋଟେ ପ୍ଲେଟ୍ ପକୁଡ଼ି ନେଇକି ଆସେ। ଏଇନେ ପକୁଡ଼ି, ଖାଇକି କହ କେମିତି ହେଇଛି। ଗୋଲୁ ପକୁଡ଼ି ଖାଏ। କେମିତି ଲାଗିଲା ଗୋଲୁ? ପକୁଡ଼ିର ଟେଷ୍ଟ ତ ଅଛି, ହେଲେ ପାଟିକୁ କେମିତି ଗୋଟେ ଅଲଗା ଅଲଗା ଲାଗୁଛି। ଏଥିରେ ମୁଁ ଡୁପ୍ଲିକେଟ୍ ବେସନ ମିଶେଇଛି, ଯୋଉଥିରେ ବେସନ କମ୍ ଆଉ ଅରୁଆ ଚାଉଳ ଗୁଣ୍ଡ ଅଧିକ ମିଶିଥାଏ। ସେଇଥିପାଇଁ ତତେ ଅଲଗା ଲାଗୁଛି। ଗୌରୀ ଏମିତି କହେ ତ ଗୋଲୁ ସେ ପକୁଡ଼ିକୁ ଫୋପାଡ଼ି ଦିଏ। ଇଏ ଭଲ କଥା ନୁହେଁ ଗୌରୀ ଦିଦି, ତୁମେ ଏମିତି କ'ଣ ପାଇଁ କଲ? ଏମିତିରେ ତ ମୋ ମୁଣ୍ଡ ଆଗରୁ ହିଁ ଖରାପ ଥିଲା, ଉପରେ ତୁମେ ଡୁପ୍ଲିକେଟ୍ ବେସନ ବାଲା ପକୁଡ଼ି ଖୁଆଇଲ। ଆରେ ଗୋଲୁ, ତୁ ଭୁଲ ବୁଝୁଛୁ। ମୁଁ ସେ ବେସନକୁ ଚୁନା ଚଲା ଚାଲୁଣିରେ ଚଲେଇକି ପକେଇଛି। ଯଦି ମୁଁ ଓରିଜିନାଲ ବେସନ ବ୍ୟବହାର କରିଥାନ୍ତି, ତାହେଲେ ପକୁଡ଼ି ଆହୁରି ବି ଭଲ ଲାଗିଥାନ୍ତା। ଗୌରୀର କଥା ଶୁଣି ଗୋଲୁର ମୁଣ୍ଡକୁ ଗୋଟେ ଆଇଡିଆ ଆସେ। ଗୌରୀ ଦିଦି, ମୁଁ ଯଦି ତମକୁ ଓରିଜିନାଲ ବେସନ ପ୍ୟାକେଟ୍ ଆଣି ଦିଏ, ତାହେଲେ ତମେ କ'ଣ ଟିକି ଚଢ଼େଇ ଭଳି ପକୁଡ଼ି ବନେଇ ପାରିବ? ହଁ ହଁ, ମୁଁ ବନେଇ ଦେବି, ହେଲେ ମୋତେ ବେସନ ସହିତ ଅଲଗା ସାମଗ୍ରୀ ବି ଦରକାର। ମୁଁ ବେସନ ଆଉ ଯାହା ଦରକାର ଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଆଚ୍ଛା, କି ସର୍ତ୍ତ? ଆମେ ଦୁଇ ଜଣ ମିଶିକି ପକୁଡ଼ି ଦୋକାନ ଆରମ୍ଭ କରିବା, ଆଉ ଯାହା ଲାଭ ହେବ ଅଧା ଅଧା ବାଣ୍ଟି ନେବା। ଠିକ୍ ଅଛି ଠିକ୍ ଅଛି, ମୁଁ ତ ସତରେ ରାଜି ଅଛି। ଏମିତି କହି ଗୋଲୁ ପକୁଡ଼ି ପ୍ରସ୍ତୁତ ପାଇଁ ଜିନିଷ ଆଣିବାକୁ ସିଲୁର ଦୋକାନ ପାଖକୁ ଯାଏ। ଗୋଲୁ, ତୁ କୁଆଡ଼େ ପଳେଇଥିଲୁ? ଯା ଦୋକାନରେ ବସ। ଗୋଲୁ ସୁଯୋଗ ଦେଖି ବେସନ ନେଇ ଗୌରୀକୁ ଦେଇଦିଏ। ଦୁଇ ଜଣ ମିଶି ପକୁଡ଼ି ଦୋକାନ ଆରମ୍ଭ କରନ୍ତି। ଗୌରୀ ପକୁଡ଼ି ଛାଣେ ଆଉ ଗୋଲୁ ବିକ୍ରି କରେ। କିଛି ଦିନ ଏମିତି ବିତିଯାଏ।
ଗୋଲୁ ସିଲୁ ନ ଜାଣିବା ଅବସ୍ଥାରେ ତା ଦୋକାନରୁ ସବୁ ଜିନିଷ ଚୋରାଏ। ଦିନେ ଗୋଲୁ ଚୋରି କରୁ କରୁ ତାକୁ ସିଲୁ ଦେଖିଦିଏ। ତାପରେ ତାକୁ ଦୋକାନରୁ ବାହାର କରିଦିଏ। ଗୋଲୁ ଆଉ ଭଲ ବେସନ ଆଣିପାରେନି। ସେ ଶସ୍ତାରେ ନକଲି ବେସନ କିଣେ। ଏମିତି ଦିନେ ଟୁନା ପକୁଡ଼ି କିଣିବାକୁ ଆସେ। ଗୌରୀ, ମୋତେ 2ଟା ପକୁଡ଼ି ପ୍ଲେଟ୍ ପାର୍ସଲ ଦେଲୁ। ମୋର 2 ଛୁଆଙ୍କ ପାଇଁ ନେବି। ମୁଁ ଆଜି ଟିକିର ଦୋକାନ ଛାଡ଼ିକି ଆସିଛି। ଦେଖିବା ତ ଦୋକାନର କେମିତି ଟେଷ୍ଟ। ତାପରେ ଗୌରୀ ତାକୁ ପକୁଡ଼ି ପାର୍ସଲ ଦେଇଦିଏ। ଟୁନା ସେଠାରୁ ପକୁଡ଼ି ନେଇ ଚାଲିଯାଏ। ଯେମିତି ସେ ପକୁଡ଼ି ତାର ଛୁଆ ଖାଆନ୍ତି ତା ଛୁଆ ମରିଯାଆନ୍ତି। ସେ ଗୌରୀ ପାଖକୁ ଆସେ। ଗୌରୀ, ତୁ କି ପକୁଡ଼ି ଦେଇଥିଲୁ? ମୋ ଛୁଆ ଖାଇକି ମରିଗଲେ। ମୁଁ ଏବେ କ'ଣ କରିବି? ଆକୁ ଏବେ ଏଠାରୁ ଭଗେଇବାକୁ ପଡ଼ିବ, ନହେଲେ ଆ ପାଟି ଶୁଣି ଆଉ କେହି ବି ଆସିବେନି। ଟୁନା, ସେ ପକୁଡ଼ି ମୋର ନଥିଲା। ମୋର ଆଜି ଶୀଘ୍ର ବିକ୍ରି ହୋଇଯାଇଥିଲା। ଟିକିର ବଳକା ଥିଲା ତ ସେ ମୋତେ ବିକ୍ରି କରିବାକୁ ଦେଇଥିଲା। ତାପରେ ଟୁନା ଟିକିର ଦୋକାନକୁ ଯାଏ। ଟିକି, ତୋ ପାଇଁ ଆଜି ମୋ ଛୁଆ ମଲେ, ତତେ ମୁଁ ଛାଡ଼ିବିନି। ଏମିତି କହି ଟୁନା ମୁଖିଆଙ୍କ ପାଖକୁ ଯାଏ। ଏପଟେ ଟିକି କିଛି ବୁଝିପାରୁନଥାଏ ଯେ ଘଟଣା କ'ଣ। ଟୁନା ମୁଖିଆଙ୍କ ଆଗରେ ସବୁ କୁହେ। ମୁଖିଆ ସିପାହୀ ପଠେଇ ଟିକିକୁ ନେଇ ଆସି ବନ୍ଦୀ କରିଦିଅନ୍ତି। ବିଚାରୀ ଟିକି ପଚାରୁଥାଏ ଯେ ତାର ଦୋଷ କ'ଣ, ହେଲେ କେହି ତା କଥାକୁ ଶୁଣିବାକୁ ପ୍ରସ୍ତୁତ ନଥାନ୍ତି। ଟିକି ବନ୍ଦୀ ହେଲା ପରେ ମଧ୍ୟ ଜଙ୍ଗଲର ପକ୍ଷୀମାନେ ମରୁଥାନ୍ତି। ଘଟଣା କ'ଣ କିଛି ବୁଝି ହେଉନଥାଏ। ଏମିତି ଥରେ ସିଲୁ ଚଢ଼େଇ ଆସିଲା ମୁଖିଆଙ୍କ ପାଖକୁ। ମୁଖିଆ ଆଜ୍ଞା, ଟିକିର କିଛି ଦୋଷ ନାହିଁ। ସେ ତ କେବେଠୁ ପକୁଡ଼ି ଦୋକାନ କଲାଣି। ଯଦି ତା ପକୁଡ଼ିରେ କିଛି ଥାଆନ୍ତା ତ ଆଗରୁ ହିଁ ପକ୍ଷୀମାନେ ମରିଥାନ୍ତେ। ଏବେ କ'ଣ ପାଇଁ ମରୁଛନ୍ତି? ମୋତେ ଗୌରୀ ଆଉ ଗୋଲୁ ଉପରେ ସନ୍ଦେହ ହେଉଛି, କାରଣ ସେମାନେ ଏବେ ଏବେ ପକୁଡ଼ି ଦୋକାନ ଦେଇଛନ୍ତି। ଆଗରୁ ତ ଗୋଲୁ ମୋ ଦୋକାନରୁ ବେସନ ଚୋରି କରୁଥିଲା, ହେଲେ ମୁଁ ଯେବେଠୁ ତାକୁ ଦୋକାନରୁ ବାହାର କରିଦେଲି ସେ ମୋ ଦୋକାନକୁ ଆଉ ଯାଏନି। ଏକଥା ଶୁଣି ମୁଖିଆ ଚିନ୍ତାରେ ପଡ଼ିଯାଆନ୍ତି। ଆଉ 2 ଜଣଙ୍କୁ ପଠାନ୍ତି ଗୌରୀ ଆଉ ଗୋଲୁର ଦୋକାନରେ ନଜର ରଖିବାକୁ। ହେଲେ ଗୌରୀ ଆଉ ଗୋଲୁକୁ ତ ଏକଥା ଜଣା ନଥିଲା। ସେ ସବୁଦିନ ଭଳି ନକଲି ବେସନ ପକେଇଲା ବେଳେ ମୁଖିଆଙ୍କ ସିପାହୀ ତାଙ୍କୁ ଦେଖି ନିଅନ୍ତି ଆଉ ସାଙ୍ଗେ ସାଙ୍ଗେ ମୁଖିଆଙ୍କ ପାଖକୁ ନେଇଯାଆନ୍ତି। ତୁମ 2 ଜଣଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ତୁମ ପାଇଁ ଆଜି ଏତେ ନିରୀହ ପକ୍ଷୀ ମରିଲେ। ନିଜ ଭୁଲ ଓ ଦୋଷ ତମେ ମାନେ ବିଚାରୀ ଟିକି ଉପରେ ଲଦିଦେଲ। ଏଥିପାଇଁ ତୁମକୁ ମୁଁ କେବେ ବି କ୍ଷମା ଦେବିନି। ସିପାହୀ, ଏମାନଙ୍କୁ ଶୀଘ୍ର ନେଇ ବନ୍ଦୀ କର। ତାପରେ ଟିକି ଚଢ଼େଇ ବନ୍ଦୀରୁ ବାହାରେ ଆଉ ଆଗ ଭଳି ପୁଣି ନିଜ ପକୁଡ଼ି ଦୋକାନ ଖୋଲେ।